ଏଇଟା ଦେଖନ୍ତୁ ଶୁଭମ ପୁରା ଏଇଠି ପୁରା 2 ନମ୍ବର ସାରିକିରି ଏଇଠୁ ଏତିକି ନେସି ଦେଇଛି। ଶୁଭମ ପାଣି ପିଓ ଲାଷ୍ଟରେ ଆଉ ପିଓନି ହେଲେ ମନା କରୁଛି। ପାହାଳ ଭାଙ୍ଗିକି ଶୋଇଛ ଏମିତି କ'ଣ ନଜାରା କ'ଣ ଦେଖୁଛନି? ଆରେ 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 ଏବେ ଇନାର ନଜାରା କ'ଣ ଦେଖୁଛନି? ପୁରା ଶୁଭମ ପୁରା ଫିଦା ହେଇଯାଇଛି ନଜାରା ଦେଖିକିରି। ତ ହେଲୋ ଗାଇସ୍, ଆପଣମାନେ କେମିତି ଅଛନ୍ତି? ଆପଣମାନେ ବହୁତ ଭଲ ହେଇଥିବେ, ଆଗକୁ ମଧ୍ୟ ବହୁତ ଭଲ ହେଇଥାନ୍ତୁ। ତ ଆଜିର ବ୍ଲଗ୍ ଆରମ୍ଭ କରୁଛି ବର୍ତ୍ତମାନ। ତ ଏବେ ବର୍ତ୍ତମାନ ରାତି ଅଛି, ତ ଆସନ୍ତାକାଲି ସକାଳକୁ ନିଶ୍ଚୟ ବ୍ଲଗ୍ ଅପଲୋଡ଼ ହେବ। ତ ବ୍ଲଗ୍ରେ ଆଜି ଅଛି ଆସନ୍ତାକାଲି କି କ'ଣ ହେଉଛି, ତ ଦେଖନ୍ତୁ ଆସନ୍ତାକାଲିର ଭିଡ଼ିଓ। ତ ବର୍ତ୍ତମାନ ଷ୍ଟାର୍ଟ କରୁଛି ବ୍ଲଗ୍, ଆସନ୍ତାକାଲିର ବ୍ଲଗ୍ ଷ୍ଟାର୍ଟ। ଚାଲନ୍ତୁ ଦେଖିବା ପୂର୍ବ ଭିଡ଼ିଓ। ଯଦି ଚ୍ୟାନେଲ୍ରେ ପ୍ରଥମ ଥର ଅଛନ୍ତି ତାହେଲେ ଚ୍ୟାନେଲ୍କୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଦେଖିବା। ଆଉ ଭିଡ଼ିଓରେ ବହୁତ ମଜା ଅଛି, ମଜା ମଧ୍ୟ ହେବ। ଦେଖନ୍ତୁ ପୂର୍ବ ଭିଡ଼ିଓ, ତା'ପରେ କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି। ଗାଇସ୍, ଆମେ ବର୍ତ୍ତମାନ ଆମର ଛାତ ଉପରକୁ ପଳେଇ ଆସିଛୁ। ତ ଦେଖନ୍ତୁ ଶୁଭମ ଚଢ଼ୁଛି, ସେଇଠି ଛାତ ଭାଇ ହେଲେ ଚଢ଼ୁଛି। ଗାଇସ୍, ଏବେ ଆମେ ପୁରା ବହିର ଧଡ଼ା ଉପରେ ଚାଲୁଛନ୍ତି। ପୁରା ବହି ଧଡ଼ା ଅଛି, ଚୁଟିଆଡ଼େ ସେତେ ଇଏ ନାହିଁ। ଶୁଭମ ଆସିଛି ସେପଟେ, ଦେଖିଆ ସେ ପଡ଼ୁ। ଆଉ ଗଛର ପଡ଼ୁ ହେଲେ ତମେ ତତେ ଖାଇଦେବ। ଆମେ ଏଇଠି ପଳେଇ ଆସିଛନ୍ତି, କୋଳି ସେଠି କଂସା ମାରୁଛନ୍ତି। ଆଉ ଏଇଟା ଆମର ଆମ୍ବ ଗଛ, ଏଇଟା ମିଠା ଟିକେ ଅଛି, ଆଉ ସେପଟଟା ଆମ୍ବ ଗଛଟା ପୁରା ଆମ୍ବିଳି ଅଛି। ଆଉ ଆମର ଏଇଟା ପାଣି ଟାଙ୍କି ଥିଲା, ଦେଖନ୍ତୁ ପୁରା ଭାଙ୍ଗି ଯାଇଛି। ସେଇଟାକ ପାଣି ଟାଙ୍କି ଥିଲା ଏଇଠି, ଏଇଟା ଭାଙ୍ଗି ଯାଇଛି ଦେଖନ୍ତୁ। ବଳିବ ଖାଲି କହୁଛି, ଆଉ ଭେଲି କାହିଁ ଦେଖାଉଛୁ ଏତେ? ଏଇଟା ଇଏ ପୁରା ବାୟାଳିଆ ହଉଛି, 1 ନମ୍ବର ବାୟାଟା ଏଇଟା। ବାତ ସହି ଦଣ୍ଡା ତ ପଡ଼ତା। ଏବେ ଶୁଭମ ଗୋଟେ କ୍ୱେଶ୍ଚିନ୍ ପଚାରେ, ସେ କ'ଣ ଆନ୍ସର୍ ଦେଉଛି ଦେଖି। ତ ଗୋଟେ ଜାଗାରେ ବୁଦ୍ଧି ଅଛି, ଆଉ ଗୋଟେ ଜାଗାରେ ପଇସା ଅଛି। ତ ନବୁ ଗୋଟାକୁ ବୁଦ୍ଧି? ବୁଦ୍ଧି ନବୁ କାହିଁକି? ବୁଦ୍ଧି ତ ସେତେ କାମ ନାହିଁ, ତୁ ନେଇକି ବୁଦ୍ଧି ନେଇକି କ'ଣ କରୁ? ତ ତୋର ତ ମୁଣ୍ଡା ଚିନ୍ତାରୁ, ତୁ ତ ଇଆଡ଼େ ଛାଡ଼ୁ ବୁଝୁଛୁ, ବୁଦ୍ଧି ନେଇକି କ'ଣ କରୁ? ପଇସା ପତ୍ର ନେଇ ହେଲେ କେଉଁଠି କ'ଣ ଯଦି ଦରକାର ହେଲା ଆରାମସେ କରିଦେବ। ମୋତେ ଯଦି କହିଥାନ୍ତେ ତାହେଲେ ମୁଁ ପଇସା ଆଗେ ନେଇଥାନ୍ତି, କାରଣ ସେ ପଇସାରେ କେଉଁଠି ହେଲେ କାମ ହେଇଯିବ। ଆଉ ବୁଦ୍ଧି ଦେଖ, ବୁଦ୍ଧି ନେଲେ ପୁରା ଏତେ ଭଲ ହେଇଯିବ କି, ଆଉ ତମେ କିଏ ସମସ୍ତେ ଭଲ କହି। ଆଉ ୟୁଟ୍ୟୁବରେ ମୁଁ ଯଦି ବୁଦ୍ଧିବାଲା ଯଦି ଭିଡ଼ିଓ ଅପଲୋଡ଼ କରି ତାହେଲେ କିଏ ଦେଖିବନି ଆଗା। ଆଉ ଯଦି ବୁଦ୍ଧି ନ ନେଇ ପଇସା ନେବ, ପଇସା ନେଇ ପୁରା ବାଇଆ, ବୁଦ୍ଧି ନଥିବ ଯଦି ପାଖରେ ହେଲେ ବାଇଆ ହେଲେ ଆଗା। ତ ବାଇଆ ଆଜିକାଲି ଲୋକ ୟୁଟ୍ୟୁବରେ ଦେଖୁଛନ୍ତି କି ବାଇଆ ଲୋକମାନେ ପ୍ରାୟ ପୁରା ଭ୍ୟୁଜ୍ ଅଧିକ କମ୍ପ୍ଲିଟ୍ ହେଇଯାଉଛି ଜଲ୍ଦି, ତାଙ୍କର ଏତେ ବାଇଆ ଟାଇପ୍ ରହୁଛନ୍ତି, ତାଙ୍କର ଭ୍ୟୁ ଅଧିକ ବଢ଼ୁଛି। ଆଉ ଯିଏ ବୁଦ୍ଧିବାଲା ଥିବ ତା'ର କେବେ ଭ୍ୟୁ ବଢ଼ୁନି। ତ ବାଇଆ ହେଲେ ହିଁ ଭଲ, ତ ଆମେ ବି ମଧ୍ୟ ସେମିତି କିଛି କରିବାକୁ ଚାହୁଁଛୁ, ଦେଖିବା ଆଗକୁ କ'ଣ ହେଉଛି। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ବର୍ତ୍ତମାନ ଆମର ଛାତ ଉପରେ ଅଛୁ, ପୁରା ବହୁତ ବଢ଼ିଆ ଅଛି। ନଳ କ'ଣ କରୁଥିଲେ? ନଳ ନେଇକି କ'ଣ କରୁଛୁ? ଦେଖନ୍ତୁ ଛାତ ଉପରେ କେମିତି ନଜାରା, ଆମ ଗାଁ ବଣ ବହୁତ ବଢ଼ିଆ ଦୁଶୁଛି, ଗାଁ କ୍ୟାମେରାରେ ଏମିତି ଦୁଶୁଛି, ମୋବାଇଲରେ ଆଜି ଖାଲି ସେମିତି ଦେଖିବ ବହୁତ ବଢ଼ିଆ ଦୁଶୁଛି। ତ ଏବେ ମେଘୁଆ ପାଗ ଅଛି, ଖରା ହେଉଥିଲା ଏବେ କିଛି ସମୟ ହେଲା, ପୁରା ଉପରକୁ ଆସିଥିଲା କି କେମିତି ଲାଗୁଥିଲା, ପୁରା ଝାଳ ବାହାରୁଥିଲା ପ୍ରବଳ। ଏବେ ଛାତ ଉପରେ ଆସୁଛୁ, ଗୋଡ଼ ପୁରା ପ୍ରବଳ ତାତୁଛି, ଛାତ ଉପରେ ଅଛି ଏବେ ପୁରା 4ଟା ହେଲାଣି ତଥାପି ତାତୁଛି। ଆଉ ଆମ ଦେଖ ସାଇ ପଡ଼ିଶା ଏମିତି ଅଛି, ବହୁତ ବଢ଼ିଆ ଦୁଶୁଛି, କିନ୍ତୁ ଚାଦର ଘର ଆମ ସାହିର, କାରଣ ଆମ ଆମ ଗାଁ ନା ଗାଁରେ ଯଦି ପୋଲିସ ସାହି କହିଗଲେ ଆଗେ ତ ଚିହ୍ନି, ପୋଲିସ ସାହି ଆମ ପୋଲିସ ସାହି ନାଁରେ କହିଲେ ଆମ ସାଇଡ଼ ଉପରେ ହାଇଲାଇଟ୍ ଅଛି, ଜେଲ୍ ଜାଣିଦେବା ଆରାମସେ। ସେ ଦେଖନ୍ତୁ ସେପଟେ ବସନ୍ତ ଘର ଅଛି ସେଠି, ଆଉ ସେପଟ ସାଇଡ଼ ତଳେ ଯେଉଁ ଅଛନ୍ତି ସେଠି ଦୋବା ଲୋକ କେତେଜଣ ରହିଥାନ୍ତି। ଦେଖନ୍ତୁ ପୁରା ମେଘର ନଜାରା କେମିତି ଅଛି, ପାଣି ଫାଣି କିଛି ସୁବିଧା ନାହିଁ ସାଇଜ୍ରେ, ଗୋଟିଏ କୁହଁ ଅଛି, ସେ କୁହଁଟା ଆପଣ ଦେଖନ୍ତୁ, ଦେଖନ୍ତୁ ସେଠି ପୁରା ଲୋକମାନେ ପାଣି ନେଉଛନ୍ତି କୁହଁରେ ଆସିକିରି। ସେଇଟା ଗୋଟିଏ ହିଁ କୁହଁ ଆମ ସାହିର ଏବେ ଖୋଳା ହେଇଛି, ନୂଆରେ ସାହିରେ ମିଶିକି ଖୋଲୁଛନ୍ତି। ଆଉ ଏଇଟା ଦେଖନ୍ତୁ ଶୁଭମ ପୁରା ଏଇଠି ପୁରା 2 ନମ୍ବର ସାରିକିରି ଏଇଠୁ ଏତିକି ନେସି ଦେଇଛି। ସେ ଖରା ବାଜିକି ଧଳା ହେଇଗଲାଣି ନା କ'ଣ ଶୁଭମ?
ଗଣ୍ଡାର ମୁଣ୍ଡ ଏଇଟା ପୁରା ଯେ ତାହେଲେ ଗଣ୍ଡା ପୁରା ଠାକ୍ ନା ମୁଁ ପୁରା ବଞ୍ଚିବା ଶୁଭମ ଜାଗିରେ ପାଣି ପିଅ ବୋଲି କୋସିସ କରିଛି କେମିତି କ'ଣ ପାଣି ପିଅ ତ ଦେଖନ୍ତୁ ପାଣି ଏଠି ବାହାରୁଛି ପାଣି ଏତେ ଖରାପ ଅଛି ଦେଖନ୍ତୁ ପୁରା ସାଇଡ଼ରେ ପୋକ ଅଛି ପୋକ ପଡ଼ିଛି ସେ ଜାଗାରେ ପାଣି ଏମିତି କାହାର ପୋଚ କି ତମର ପାଣି ଦେଖନ୍ତୁ କେମିତି ଦୋଷୀ ଶୁଭମ ପାଣି ପିଅ ଆସିଲା ଆଉ ପିଅନି ହେଲେ ମନା କରିଛି ପାହାଳ ଭାଙ୍ଗିକି ଶୋଇଛ ମାମା କୁଆଡ଼େ ଗଲେ କୁଆଡ଼େ ପଳେଇଛନ୍ତି ଯାହା ସଫା କରୁନାହାନ୍ତି ଏତା ପିଓରେ କ'ଣ ହବ ଦେଖ ପୋକ ପଡ଼ିଛି ପୋକ ପଡ଼ିଛି ହଁ ଦେଖନ୍ତୁ ତମଠି ସାଉଣ୍ଡ ଶୁଭୁଥିବ ଚେହେରା ଆଣୁନାହାନ୍ତି କିନ୍ତୁ ସାଉଣ୍ଡ ତମଠି ଶୁଭୁଥିବ ଶୁଭମ ପାଣି ପିଓଲେ ଆସିଥିଲା ରହିଗଲା ଏଠି ଦେଖନ୍ତୁ ସେଠି ପୁରା ଭାଇ ବନେଇ ଦେଇଛି ସେଇଠି ପୁରା ସେ କୁକୁର ଆକୁ ଅନେଇକି ଦେଉଛି ପୁରା ଭାଇ କରିଦେଇଛି ଯେ ବାକିଡ଼ି ଗଲୁ କୁକୁର ପଳେଇଲା କ'ଣ କରିବ ସେଠି ଡେଇଁକିରି ନଜାରା କଣ ଦେଖୁଛନି ଆରେ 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 ଏବେ ଇନାର ନଜାରା କଣ ଦେଖୁଛନ୍ତି ପୁରା ଶୁଭମ ପୁରା ଫିଦା ହେଇଯାଇଛି ନଜାରା ଦେଖିକିରି ଯଦି ବ୍ଲଗ୍ ଯଦି ଟିକେ ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ ଚ୍ୟାନେଲ୍ ଯଦି ପ୍ରଥମ ଥର ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ତ ଚାଲନ୍ତୁ ଆଜି ଭିଡ଼ିଓ ଏଠି ଖତମ କରିବା ତ ଆଉ କିଛି ନାହିଁ ବ୍ଲଗ୍ରେ ଆଜି ତ ଭିଡ଼ିଓ କଣ୍ଟିନ୍ୟୁ ରହିବେ ପ୍ରତିଦିନ ନିଶ୍ଚୟ ଭିଡ଼ିଓ ଅପଲୋଡ଼ ହେବ ଆଜି ଭିଡ଼ିଓ ଏଠି ଖତମ କରୁଛୁ ବାଏ।